ତାପରେ ନାଇଁ ଖାଇବା ଜିନିଷ ଆକ୍ଚୁଆଲି ମୁଁ ତ ଖାଇବା ଜିନିଷ କଥା କହିଦେଇଛି ଆଗରୁ, ଯେତେବେଳେ ଆମେ ଆସିଲୁ ସେ ଦେଇଥିଲେ ଆମକୁ ଯାହା ଯାହା କଥା ହେଲେ ଗୀତରେ ଅଛି ଲେଖା ପାଜୁ ଚିପ୍ସ କିନ୍ତୁ ଅଣ୍ଡାଟା ଖାଇବୁ ଆମେ ସତ ମିଛ କାହିଁ କହିଲୁ କାଜୁ ଚିପ୍ସ ତୁମର ବଏଲ ଅଣ୍ଡା ମୋ ପାଇଁ ତୁ ପର ପ୍ରେମର ଭଣ୍ଡା।
Thank you. Rashunakla aro imorshagra onnada porichi au ujjaponi divas upalakke sur tarangu apan mane amantran karichanti.